ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ରସିଂହା ବ୍ଲକ ବାଦିମୁଣ୍ଡା ପଞ୍ଚାୟତର ବିର୍କେଲ ଗାଁ। ଏହି ଗାଁର ଲଳିତ ବୁଡ଼େ, ତାଙ୍କ ସ୍ତ୍ରୀ ଜୟନ୍ତୀ, ପୁଅ ଶ୍ରୀତମ ଓ ଝିଅ ସ୍ମୃତିକୁ ନେଇ ସୁଦୂର ଆନ୍ଧ୍ରପ୍ରଦେଶକୁ ଇଟା ଗଢ଼ି ଯାଇଥିଲେ। କାଁ କର୍ମୁ ଆଜ୍ଞା, ଆମେ ଦୁଃଖ କରୁଛୁଁ। ଆମର ଜମି ବାଡ଼ି ନେଇ କାର୍ଡ଼ ପତର କିଛି ନେଇ, ସର୍ଦ୍ଦାର ଆସିଲା ଆମକୁ କହିଲା କି ନି ଚାଲ ଇଟ ପିଟି ଚାଲ ବୟଲାର କହିଲା। କେନ୍ କେ ଦାଦନ ଯାଇଥିଲ? ଏଇଟା ନରସିଂହପାଟନା ପାଖେ ଶିଢ଼ି କମଲା ଅଛେ। କେନ୍ କେନ୍ ଏଇଟା ରାଜ୍ୟ? କେନ୍ ରାଜ୍ୟ? ଏ ଆନ୍ଧ୍ରପ୍ରଦେଶ। ତୁମେ ଏଇଟା କାଁ ହେଲା, ଯେନ୍ତା ହେଲ ଏଇଟା? ଏଇଟା ଦାଦନ ଯାଇଥିନି ଆଜ୍ଞା, ଇଟା କହି। ହଁ ହଁ, ସେନ କାମ ଦିନା ତ କୌଣ ଆଡ଼େ ବେମାର ପଡ଼ିଗନି, ସେ ସେଟା ପଇସା କୁଳୁ ଭରସେ ନି ଦେଲା, ଚେକ୍ ଫେକ୍ ନି କଲା ତାର୍ ନା ବାବୁଜୀ ସେ। ତାପରେ ମୋର ପୁଅକୁ ବି ଛାଡ଼ି ନି ଦେଲା, ବଲ ଲୁଟି ସେ ଘିଚି ରଖିବ। ତମର ପୁଅ ନା କାଁ? ନା ସୀତମ ବୁଢ଼ୀ। ଓଡ଼ିଶା ଆସବାର୍ ଲାଗି ବାହାରିଲୁ, ଯେନ୍ତାକି ମୋର ଛୁଆକେ ଜବରଦସ୍ତି ରଖି ପକାଲା, ସେଟା ନେ ଯେନ୍ତା ଜବରଦସ୍ତି ରଖି ପକାଲା ମୋର ପୁଅ ଘୁ ଉଠି କରିଦେଲା ଆଜ୍ଞା। ମୁଇଁ ଛାଡ଼ିକିରି ମୋର ଛୁଆକେ ମୋର ମନୁଷ୍କେ ଧରିକିରି ପଳେଇ ଆସିଲି। ଛୁଆ ବର୍ତ୍ତମାନ ସେନା ସେ ରହିଯାଇଛେ? ହଁ, ଛୁଆ ସେନ ରହିଯାଇଛେ, ଗୁର୍ଦୁଟେ କାନୁଛେ ବି କାମ କରାଉଛେ, ସେନ ମାଲି ଛାଡ଼ି ନି ଦେବା। ସେ ଛୁଆ କେତେ ବରଷ ହଉଛେ? 8 ବର୍ଷିଆ ଛୁଆକେ କାମ କରାଉଛେ ଆଜ୍ଞା। ସେନ ଦାନା ପାଇଁ ଦାଦନ ଯାଇ ସେଠାରେ ନିର୍ଯାତିତ ହେବା ସହ ପୁଅ ଶ୍ରୀତମଙ୍କୁ ମାଲିକ ଟଙ୍କା ଫେରସ୍ତ ନେଇ ବନ୍ଧକ ରଖିଥିଲା। ଇଣ୍ଡିଆ ଅନହର୍ଡ ଏ ଇସ୍ୟୁକୁ ଫୋକସ୍ କରିଥିଲା, ଲେବର ଅଫିସକୁ ଯାଇ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିଥିଲା। ଯାହା ହେଉ, ବର୍ତ୍ତମାନ ଶ୍ରୀତମ ଘରକୁ ଫେରି ଆସିଛି। କାହିଁ ହେଲା ଏ କାମ କରୁଥିଲୁ? ମୋର ବାପା ମା ପଳେଇ ଆଲେ, ମୋର ବାକେ ବେମାର ହେଲା, ସେ ମାଲିକ ମୋର ବାକି ଠାଣ୍ଡିର ଆଳୁ ମୋତେ ରଖିଲା। କାଁଥିରେ ରଖିଲା? ଏ କାମ ଘର ବାବୁ। ଏବେ କାଣା କରୁଛୁ? ସେ ଶ୍ରୀତମ ବୁଡ଼େକର ତା ମା ବାପା ଆସିକି କହିଲେ, ଆମର 8 ବର୍ଷର ପୁଅଟା ଆନ୍ଧ୍ରରେ ବନ୍ଧକ ପଡ଼ିଯାଇଛି ବୋଲି କହିଲେ। ତ 8 ବର୍ଷର ଶିଶୁ ହିସାବରେ ଆମେ ତାକୁ ଗୁରୁତ୍ୱର ସହକାର ନେଲୁ। ତାପରେ ଇମିଡ଼ିଏଟ୍ ଆମ ଜିଲ୍ଲା କଲେକ୍ଟର ମାଜିଷ୍ଟ୍ରେଟଙ୍କୁ ଏ ବିଷୟରେ ଅବଗତ କରାଇଲା ପରେ ସେ ଆମକୁ ତୁରନ୍ତ ରେଡ଼କ୍ରସରୁ 15,000 ଟଙ୍କାର ଅନୁଦାନ ଦିଆଯିବ ବୋଲି ଗସ୍ତ ଖର୍ଚ୍ଚ ପାଇଁ ଦେଲେ। ତ ଆମେ ସଦର ଥାନା ସହିତ ଗୋଟେ ଟିମ୍ ଗଠନ କଲୁ। ଏମିତି ହେଇକି ଗୋଟେ ଟିମ୍ ହେଇକି ଆମେ ବିଶାଖାପାଟନା ଯାଇକି ବିଶାଖାପାଟନାର ଶ୍ରମ ଅଫିସରେ ଯୋଗାଯୋଗ କଲା ପରେ ସେ ଯେଉଁ ଗ୍ରାମରେ ଥିଲା ନରସିଂହପାଟନମ୍, ସେ ଏରିଆର ସହକାରୀ ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରି ସାରିଲା ପରେ ଆମେ ସେଠି ପହଞ୍ଚି ତାକୁ ସେଠୁ ଉଦ୍ଧାର କରିକି ନେଇ ଆସୁ। ନାହିଁ, ଏଥିରେ ସମସ୍ତଙ୍କର ମିଳିତ ଉଦ୍ୟମ ଥିଲା, ଜିଲ୍ଲା ପ୍ରଶାସନଠୁ ନେଇକି ଶ୍ରମ ବିଭାଗ ତଥା ସାମାଜିକ କର୍ମୀ ତଥା ଆମର ମିଡ଼ିଆ ଭାଇ ସମସ୍ତଙ୍କର ସହଯୋଗରେ ତଥା ପୋଲିସ ଭାଇମାନଙ୍କର ମିଳିତ ଉଦ୍ୟମରେ ଏଇଟା ଉଦ୍ଧାର କରିବା ସମ୍ଭବ ହୋଇଛି। ତ ସେ ଜାଗାରେ କେମିତି କରି ଉଦ୍ଧାର କରାହେଲା? ଆପଣ ବି ତ ଥିଲେ ସାଙ୍ଗେ, ଆପଣ ବି ବହୁତ ସହଯୋଗ କଲେ, ପୋଲିସ ବାଲେ ବି ଯାଇଥିଲେ, ଲେବର ଅଫିସର ବି ଯାଇକରି ବନେ ସାହାଯ୍ୟ କରିକିରି ଆଣିଲେ। ମୁଁ ସତ୍ୟବଂଶ, ଓଡ଼ିଶା ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।